କୁଆଡ଼େ ନେଇ ଚାଲିଗଲା ମୋ ଝିଅ ଦିଟାକୁ ମୋ ଠାରୁ ଚଢାଇକିରି, ତୁମେ ଦେଖିକି ଆସିଲ, ମୁଁ କାହାକୁ ଦେଖିକି କିରୋସିନ ପକେଇକି ପୋଡ଼ିଦେବି, ଆଉ ପ୍ରମାଣ ନଷ୍ଟ କରି ତୋ ବାପା ମାଆକୁ ଲୋକ ନଗେଇକି ମର୍ଡର କରିବେ, ତୋ ବାପା ମାଆ ମୋତେ ହଇରାଣ କରିବେ, କହିଛି ମୋ ଝିଅକୁ ଯିଏ ତାକୁ ଫାଶୀ ଦଣ୍ଡ ମିଳୁ, ତାକୁ ଜୀବନରୁ ବଞ୍ଚେଇକି ରଖିବା ଦରକାର ନାହିଁ, ଆଉ ମୁଁ ତ ବର୍ବାଦ ହେଇଗଲି ନା।